जुहार बीएन न्यूज रे स्वागत। बेकारी समस्या लगे छुटकुटिया दुकान बढ़ी जाऊ छे, जेंता कि चहा पान पनीपरिबा दुकान आदि चार आना आठ आना धंधा उपरे भेल मार पड़ू छे। कलाबाजारी मनकर खल बुद्धि लगी सेथिर लगी बरपाली रो पान दुकानी संघ तरफ नु पान मसला रो होलसेलर मानकर विरुद्ध रे कड़ा पदक्षेप निया गला। से माने बरपाली थाना एनएससी और तहसील रे लिखित अभियोग दाखल कले। जन्मा तांकर व्यथा कथा धन्यवाद निर्वाही अधिकारी बरपाली एनसी महाशय लेखी जणाइबार कारण एही कि जे बरपाली शहर रे थिवा पानमसला दुकानी माने एपरि कोरोना समय रे मनमुखी पानमसला दाम ब्लैक रे बिक्री करछंती, जहा कि ग्राहक मानको थारे हमबे युक्ति तर्क हवाको पडुछि। सप्ताह रे दुई दिन शनिवार रो रविवार दिन समस्त दुकान बजार बंद थिवा बेले सरकारको आदेश क्रमे शटडाउन थिवा बेले यही पान मसला दुकानी घरे ब्लैक रे दिन धरता बिक्री करेणु यही पान मसला दुकानी को दुकानी दृढ़ कार्यानुष्ठान ग्रहण करवाई आपण को लिखित भाव जन आपण मोर पान दुकानी संघ बरपाली। हाँ भाई तुम ना परिचय दियो। आज्ञा मो ना हूँ वृषभानु स्वाई, मुझे पान दुकानी संघ प्रेसिडेंट अच्छे बरपाली रो। अच्छा आज तुम्हें मैंने बरपाली थाना रे एनएससी रे और तहसीलदार महोदय को जहाँ अभियोग दे छो सेटा केन बाबत अच्छे कान अच्छे हमको टिके जाना। हमर जिन सब पान मसला सामान गुड़ा को जे सब रेट माने डबल डबल कर दे। अच्छा ବେଲେ ଆମର ପାନ ଦୋକାନୀ ସଂଘ ଭାଇ ମାନଙ୍କୁ ବହୁତ ଟିକେ ଅସୁବିଧା ହଉଛି, ଗ୍ରାହକ ମାନଙ୍କର ସାଙ୍ଗେ ଭେଦଭାବ କରି ଇଆଡ଼ ସିଆଡ଼ ହେବାର ପଡୁଛି। ଉପରୁ ତ ରେଟ୍ ନାଇଁ ବଢି ମାନେ ମାନେ ମାଲ ମାନେ ରଖିକିରି ବଢି ଦେଇଛି। ତ ତମେ କେନ୍ତା କରି ଜାଣିଲ ଯେ ଉପରୁ ରେଟ୍ ନାଇଁ ବଢି? ମେନ୍ ମେନ୍ ଯେନ୍ଟା ଅଛନ୍ ଗୋଟେ ଗୋଟେ ଦୁଇଟା ଡିଲର ସେମାନେ କହିଲେ ଉପରୁ ତ ମାଲ ଆଉଛି କିଛି ବଢା ବୁଢି ନାଇଁ ହେବାର ତ ବରପାଲି ରେ ପାନ ମସଲା ଡିଲର ହୋଲସେଲର ସବେ କାଣା ବ୍ଲାକ କରୁଛନ୍? ସମସ୍ତେ କରୁଛନ୍, କାରଣ କି ଆମର ଯେତେ ପାନ ଦୋକାନୀ ବେଳେ ଅଲଗା ଅଲଗା ଦୋକାନ ମାନଙ୍କୁ ଘିନୁଛନ୍, ସବେ କୁହା ବୁଲା ହଉଛନ୍। ଆଚ୍ଛା ମାନେ ସମସ୍ତେ ରେଟ୍ ବଢେଇ ଦେଇଛନ୍। ଆର ଯାହା କହିଛ ଅଭିଯୋଗ ପତ୍ରରେ ଯେ ଇମାନେ ସଟଡାଉନ ଲକଡାଉନ ଭିତରେ ବି ଲୁଚି କରି ପାନ ମସଲା ବିକୁଛନ୍, ହେଟା ବି ସତ କଥା? ଘର ମାନଙ୍କୁ ଯାଇ ଯାଇକରି ଦେଇ ଦଉଛନ୍, ସେଟା ଆଉ ଉଚ୍ଚା ରେଟ୍ରେ ବରଂ ଦେଇ ଦଉଛନ୍। ଆଚ୍ଛା ସେଟା ଆଉ ଉଚ୍ଚା ରେଟ୍ରେ ଦଉଛନ୍। ହଁ ଭାଇ ତମର ନା କଣ? ଧରମ ବାଗ ଆଜ୍ଞା। ଆଚ୍ଛା ତମେ କାଣ କହିବାକୁ ଚାହୁଁଛ? ଆମର ଯେନ୍ ପାନ ମସଲା ସାମାନ ରେଟ୍ଟା ଯେନ୍ତା ଥିଲା ନର୍ମାଲ ରେଟ୍ଟା, ତାହେଲେ ବର୍ତ୍ତମାନ ରେଟ୍ଟା ଦୁଇ ତିନ ପ୍ରକାର ରେଟ୍ ପ୍ରେସିଡେଣ୍ଟ କହିଲେ ନ ବେଲେ ସେ ରେଟ୍ରେ ଆମକୁ ନଉଛନ୍, ଯିଏ ଯେନ୍ତା ନେଲା। ଆଚ୍ଛା 20 ଟଙ୍କା ନେଲା କି 30 ଟଙ୍କା ନେଲା କି 50 ଟଙ୍କା ବି ନେଲା, ସିଗରେଟ୍ ବି ବ୍ଲାକ୍ ହେଲା, ପାନ ମସଲା ବି ବ୍ଲାକ୍ ହେଲା, ବେଲେ ଯେହେତୁ ନଉଛନ୍ ସେଥି ଆମକୁ ଗୋଟେ GST ବିଲ୍ ଦେବାର କଥା। ଆମେ ଗ୍ରାହକ କେ କେନ୍ତା ଦେଖେଇ ପାରମା? ପ୍ରୁଫ୍ଟା ଆମର ନାଇଁ ନା। ଆଚ୍ଛା ମାନେ ତମକୁ କାଣ ପକ୍କା ବିଲ୍ ନେଇ ଦେବାର? ମାନେ ନାଇଁ କାଁ ବିଲ୍ ଦେସନ୍? ଆମକୁ ସାଦା ବିଲ୍ ଦଉଛନ୍। ଯଦି ସାଦା ବିଲ୍ ଦେଲେ ଯେ ଆମକୁ ଗ୍ରାହକ କେତେ ଟଙ୍କା ବଢିଛେ ବୋଲିକରି କହୁଛନ୍, କିଏ ସେମାନଙ୍କର ମନମୁଚିରେ ସେମାନେ କହୁଛନ୍ ଯେ 10 ଟଙ୍କା ବଢିଛେ ବୋଲି, କିଏ କହୁଛନ୍ ପାନ ମସଲା ବାଲେ ଠାନକେ ଆସିଲା 30 ଟଙ୍କା ବଢିଛେ ନଉଛନ୍, ବୋଲେ ସେମାନଙ୍କୁ ଆମେ ସବୁଟା ଦେଖେଇ ନା ପାର୍ବା, ବୋଲେ ଗ୍ରାହକ ବିଶ୍ୱାସ ନାଇଁ କର୍ବା ନାଇଁ କର୍ବା ବୋଲେ ସେଥିଲାଗି ଆମକୁ ବିଲ୍ଟା ଦଉନ୍ ଯେ ଆମେ ଗ୍ରାହକକୁ ପ୍ରମାଣଟା ଦେଖେଇ ପାର୍ମା। ତମର ନା କହ? ମୋ ନା ପଲାସ ଆଜ୍ଞା। ଆଚ୍ଛା ତମେ ତମର ଅଭିଯୋଗ କାଣ ଅଛେ? ଆଜ୍ଞା ଦିନକରି ରେଟ୍ ବଢା ଦେଇଛନ୍, ଏମାନେ ପ୍ଲସ ଏମାନେ କାଁ କରୁଛନ୍ ସବୁ ଗାଁ ଗହଲି କଷ୍ଟମର ବିକୁଛନ୍। ଆଚ୍ଛା ବରପାଲି ପାନ ଦୁକାନ କେତେଟା ଅଛେ ବରପାଲିରେ? ବରପାଲି ଅଛେ ଆଜ୍ଞା 200ଟା ଅଛେ ପାନ ଦୁକାନ। ଆଚ୍ଛା ବୋଲେ ତମକୁ ମାଲ ନେଇ ଦେବାର? ନାଇଁ ଗାଁ ଗହଲି ମାନଙ୍କୁ ଦେଇ ଦଉଛନ୍, ଗାଁ ଗହଲି ମାନଙ୍କୁ ଦଉଛନ୍, ସେଟା ଚଢ଼ଉ ଦରରେ ବିକ୍ରି କରୁଛନ୍ ବୋଲେ। ଆଚ୍ଛା ମାନେ ସେନୁ ଦୁଇ ପଇସା ଯହ ସେଟା ପାଉଛନ୍ ଆଜ୍ଞା ଲାଭ, ଆଉ ଗାଁ ଗହଲି ବୋଲେ ଯେତେ ଟଙ୍କାରେ ନେଇ ଯାଉଛନ୍ ସେମାନେ। ବେଲେ ତମର ହିସାବରେ ରେଟ୍ ସତେ ବଢିଛେ କି ଏମାନେ ଖାଲି ମିଥ୍ୟା କହିକରି କାମ ଚଲଉଛନ୍? ରେଟ୍ ନା ବଢି ଆଜ୍ଞା, ଆମେ ଉପରେ କର ଲଗଉଛୁ, ରେଟ୍ ନା ବଢି, ଯଦି 10 ଟଙ୍କା 20 ଟଙ୍କା ସେଟା ବସ୍ତା ବଢୁଛି ବେଲେ ଆମର ଇନୁ ପର୍ ପିସ୍ 20 ଟଙ୍କା ଉତ୍କା ନେଇ ଯାଉଛନ୍ ପ୍ୟାକେଟ୍ ପିଛା।